ଜୁହାର ବରଗଡ଼ ଟିଭିକେ ସ୍ୱାଗତ। ଦୁର୍ଦିନରେ କୁଟୀର ଶିଳ୍ପ କାରିଗର ନା ମିଲବାର ସରକାରୀ ସହାୟତା କି ନା ମିଲବାର ତାଲିମ ବଢ଼ା କଷ୍ଟେ ଦିନ କାଟୁଥିବାର ଅଭିଯୋଗ କରିଛନ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଙ୍ଗପାଲି ଗାଁର 30 ଅତକା କାରିଗର। ବଢ଼ା କଷ୍ଟେ ଯେନ୍ ପଥର ମୂର୍ତ୍ତି ବନଉଛନ୍ ତାର ଠିକ୍ ଦାମ ବି ନା ମିଲବାର। 30 ଅତକା ପଥର କାରିଗର ବାରଙ୍ଗପାଲି ଗାଁରେ ରହୁଛନ୍। ଇମାନଙ୍କର ହାତ ପାଇଲେ ପଥର ବି ଜୀବନ ହେଇଯାଏସି, ହେଲେ ଇ କାମ କଲାକେ ବଞ୍ଚେଇ ରଖବାର୍ ଲାଗି ଇମାନଙ୍କୁ ବଡ଼ା ଅସୁବିଧା ହଉଛେ। ଇମାନଙ୍କୁ କେନ୍ସି ଯୋଜନାରେ ସାମିଲ କରା ନାଇଁ ଯାଇକି ନା ମିଲବାର ପଥର କାରିଗରର ମାନ୍ୟତା, ସରକାରୀ ସହାୟତା ବି ନାଇଁ କି ସେପାରେଟ୍ ତାଲିମ ବି ନାଇଁ ଦିଆଯିବାର ଅଭିଯୋଗ ହେଇଛେ। ସୋନପୁର ଜିଲ୍ଲାନୁ ପଥର ଘିନିକରି ବଡ଼ା କଷ୍ଟେ ପରିଶ୍ରମ କରି ବନଉଛନ୍ ପଥରର ଭିନ୍ ଭିନ୍ ସାମାନ ଆର୍ ମୂର୍ତ୍ତି, ଯେନ୍ତିର ଉଚିତ ଦାମ ବି ନାଇଁ ମିଲବାର ଅଭିଯୋଗ କରିଛନ୍ କାରିଗରମାନେ। ଆମର ଜମିବାଡ଼ି ବୋଲି କିଛି ନାହିଁ, ଏହି ପଥର ମୂର୍ତ୍ତି ନିର୍ମାଣ କରି ହିଁ ପେଟ ପୋଷୁଛୁ। ଦୀର୍ଘ 150 ପୂର୍ବପୁରୁଷରୁ ଏହି କବାଟଟା ଚାଲି ଆସିଛି ପଶ୍ଚିମ ଓଡ଼ିଶାରେ। ଏଠି ଗୋଟେ ବଡ଼ ଗୌରବ କଥା ହେଇଛି, ତାମାନେ ପଶ୍ଚିମ ଓଡ଼ିଶାରେ ଗୋଟେ ପଥର ଶିଳ୍ପୀ ଅଛନ୍ ଯିଏକି ସାରା ପଶ୍ଚିମ ଓଡ଼ିଶାରେ ପ୍ରସାରିତ ହେଇନପାରବାର। ସେଥିର ମୁଖ୍ୟ କାରଣ ହେଲା ଆଜ୍ଞା ସରକାରୀ ସହଯୋଗ। ଯଦି ସରକାରୀ ସହଯୋଗରୁ କିଛି ବି ତାମାନେ ଆମକୁ ଗୋଟିଏ ଆଶାର ଦୀପଟ ଦେଖାତେ, କିମ୍ବା ଆମର ନା ହେଲ୍ଥ କାର୍ଡ଼ ଅଛି ନା ରହିବା ପାଇଁ ଘର ଖଣ୍ଡେ ଅଛି, ବହୁତ ଅସୁବିଧାରେ ଆମେ ପରିବାରଟା ଚଲୁଛେ। ଅସୁବିଧା ବେଲେ ସରକାରୀ ସହାୟତା ନାଇଁ ମିଲବାର ଆଜ୍ଞା। ଯଦି ସରକାରୀ ସହାୟତା ମିଲ୍ତା ବେଲେ ଆମକୁ ବିଦ୍ୟୁତ ଚାଳିତ କୌଣସି କଟର ମେସିନ୍ କିଲିନର ମେସିନ୍ ଦେଲେ ଯେନ୍ ମୂର୍ତ୍ତି ଆମେ 3 ମାସ ପର୍ଯ୍ୟନ୍ତ 4 ମାସ ପର୍ଯ୍ୟନ୍ତ ଲାଗିଯାଉଛେ, ସେଟା ମାସେ 15 ଭିତରେ ଦେଇପାରମୁ ବୋଲିକି ଆମର ଦକ୍ଷତା ଅଛି ଆର୍ ଆମର ପୁରା ବିଶ୍ୱାସ ଅଛି। ଆମର ପରିଚୟ ବୋଲବାରଟା ଲୁକି ଯାଉଛେ, ଆର୍ ଲୁକବାର କାରଣ ହଉଛେ ସରକାର ଆମକୁ ଲୁକେଇ ଦଉଛନ୍। ସରକାର କୌଣସି ଦୃଷ୍ଟି ନାଇଁ ଦେବାର ଯେ ପଶ୍ଚିମ ଓଡ଼ିଶାରେ ବାରଙ୍ଗପାଲି ଗ୍ରାମରେ ମାନେ ଗୋଟେ ପରିବାରଟେ ଅଛନ୍, ପଥର ଶିଳ୍ପୀ ମୂର୍ତ୍ତି ତିଆରି କରିକିରି ତାଙ୍କର ପେଟ ପୋଷୁଛନ୍। ଆମର ପରିଚୟ ସରକାରକୁ କେମିତି ମିଲ୍ବା ଯେ ସରକାରକୁ ଆମେ ଦାବି କରୁଛୁ। ଆରୁ କୌଣସି ଲେବର କାର୍ଡ଼ ନେନ, କୌଣସି ଜବ୍ କାର୍ଡ଼ ନେନ, ହେଲ୍ଥ କାର୍ଡ଼ ବି ନେନ, ଏତି ପରିବାର ବହୁତ ଦୁଃଖିତ ହିସାବରେ ଚଲୁଛୁ ଆଜ୍ଞା, ପେଟ ପୋଷୁଛୁ ଖାଲି। ଆଉ ସରକାରଙ୍କୁ ଆମର ଏତେ ଆବେଦନ କରୁଛୁ, ଆମେ ବିନତି କରୁଛୁ ଯେ ଆମର ସବୁ ସୁବିଧା କରି ନଉନ୍, ଏଇ ତାମାନେ ଆମର ପରିଚୟଟା ଦେଇନ ଯେ ପଥର କାରିଗରମାନଙ୍କୁ ପ୍ରୋତ୍ସାହନ ଦେବାର ଲାଗି ସରକାରଙ୍କର କେତେ ଯୋଜନା, ହେଲେ ଗାଁ ଗହଳିରେ କାରିଗରମାନଙ୍କେ ଏ ସୁବିଧା ପହଞ୍ଚି ନା ପାରବାର ଅଭିଯୋଗ ହେଇଛି। ସେଆଡ଼େ ଏଇ କାରିଗରମାନଙ୍କୁ ଚିହ୍ନଟ କରିବାର ସାଙ୍ଗେ ସେପାରେଟ୍ ତାଲିମ ଆର୍ ସରକାରୀ ସୁବିଧା ଦିଆଯିବା ବୋଲି କହିଛନ୍ ବରଗଡ଼ ଶିଳ୍ପ ବିକାଶ ଅଧିକାରୀ। ତାଲିମ ଦେଇ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରୁଛୁ। ତାଙ୍କର ଟ୍ରାଡ଼ିସନାଲ ଜିନିଷରୁ ବାହାରିକି ସେ ଯଦି କିଛି ନୂଆ କ୍ରିଏଟିଭ ଜିନିଷ ଯେମିତି ମୂର୍ତ୍ତି ମାର୍କେଟ ଡିମାଣ୍ଡ ହିସାବରେ ଯଦି କିଛି ପ୍ରଡ଼କ୍ସନ କରିବେ, ତାହେଲେ ସେମାନେ ମାନେ ମାର୍କେଟେବିଲିଟି ପ୍ରଡ଼କ୍ଟ ତିଆରି କଲେ ତାଙ୍କର ମାର୍କେଟିଂଟା ଭଲ ହେବ, ଆଉ ଏଇ ଜିନିଷଟା ସେ ବାହାରକୁ ତାଙ୍କର ଏକ୍ସପୋଜର ହେବ। ଆମେ ମାର୍ଚ୍ଚ ଭିତରେ କରିଦେବୁ, ସେମିତି ଚଲୁଛୁ ଆମେ। ସରକାର ତ ଆମର କିଛି ଶୁଣିଲେ ନାହିଁ କି ଜାଣିଲେ ନାହିଁ, କିଛି ନାହିଁ, ଆମେ କାନ କେ ଯିମୁ ଯେ କାଁ କରମୁ କହ। ଅସୁବିଧା କାଣା ହଉଛି? ଅସୁବିଧା ଘର ଟିକେ ନେନ, ଜମି ଟିକେ ନେନ, ଆମେ ଏଇଟା ବିକମୁ ଆର ତେତକର ଚଲସା ଘିନି କରି ଖାଇମୁ। ପରିଚୟ କିଛି ମିଳିଛି ସରକାର? କିଛି ନ, କିଛି ନାହିଁ, ସହଯୋଗ କିଛି ନାହିଁ, ଖାଲି ଭତ୍ତା ଗୋଟେ ଦଉଛନ୍। କାଣା ଦାବି କରବ? କାଣା କରମୁ, ମତେ ଘର ଟିକେ ଦଉନ୍, ମୋର ପୁଅ ଯେ ମୁଇଁ ଆର କେତେ ଦିନ ବାଞ୍ଚିମି ଗୋ। ମୂର୍ତ୍ତି କାଣା ଦାବି କରବ? ଘର ଟିକେ କି ଓଡ଼ିଆ ଟିକେ, ହେତକି ଘର ଦ୍ୱାର ଟିକେ ନେ ହେଲେ, ଆର ଯଦି କାଲିଗିରି ଥିମି ଯଦି ନେ ତାହା ଟିକେ ସାହାଯ୍ୟ କରବେ କି ନେ ଦେଖବେ ବେଲେ କେନୁ ଘିନି ପାରମୁ, ପେଟକେ ପୁଷମୁ କି କେନ୍ ଜିନିଷଟେ ଘିନି କରି କରିପାରମୁ। ସରକାର ଯଦି ଆନ ବେଲେ ମୋର ମନକେ ଚିହ୍ନୁନ, ଆର ନେ ନ ବେଲେ ଆର କାଁ କରମୁ ବା। ଇ ପଥର କାରିଗର ମାନଙ୍କର ହାତର କମାଲ, ଇ କଲାକୃତିକେ ଦେଖିଲେ ଜଣା ପଡ଼ୁଛି, ହେଲେ ଇ କଲାକେ କେନ୍ତା କରି ଆଗକେ ନେମା ଆର ଇ କଲାକେ କେନ୍ତା କରି ବଞ୍ଚେଇ ନେମା, ସେ କଥାକେ ଧ୍ୟାନ ଦେବାରଟା ଜରୁରୀ ଅଛେ। ବାରଙ୍ଗପାଲି ବରଗଡ଼ନୁ ବଳରାମ କୁମାର ଦୀପଙ୍କର ରିପୋର୍ଟ, ବରଗଡ଼ ଟିଭି।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।